ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ମୋ କିଚେନ୍ ମା ଶୁଭପ୍ରଭା କିଚେନ୍ରେ ସ୍ୱାଗତ ଜଣାଉଛି। ମୁଁ ଏଠି ଗୋଟେ ଟମାଟୋ ବାଟିବା ପାଇଁ ନେଇଛି। ଏଠି ମୁଁ କାଟିକରି ଟମାଟୋ ନେଲି, ତା ସାଥିରେ ଏବେ ଅଦାକୁ କାଟିକରି ନେଇଯାଉଛି। ମୁଁ ଚିନାବାଦାମ ଅଳ୍ପ ନେଇଛି। ଏଠି କଞ୍ଚା ଲଙ୍କା 2ଟା, ଧନିଆ ପତ୍ର ନେଇଛି। ଆଉ ମୁଁ ଏବେ ଜିରାକୁ ଧୋଇକରି ବାଟିବା ପାଇଁ ନେଇଯିବି। ମୁଁ ଜିରାକୁ ଧୋଇକରି ମିଶେଇ ବାଟି ନେଇଛି। କଡ଼େଇ ମୋର ଗରମ ହେଇ ଆସିଲା। ମସଲାକୁ ମୁଁ ସବୁ ପକେଇଥିରେ କଷିଦେବି। ମୁଁ ଟମାଟୋ ବାଟିଥିଲି, ସେଥିପାଇଁ ସେଥିରେ ପାଣି ମିଶେଇ ନଥିଲି। ସେଥିପାଇଁ ମୋ ମସଲା ଏତିକି ହେଲା। ଏବେ ମୁଁ ଗ୍ରାଇଣ୍ଡର ଜଗ୍ରେ ଯେଉଁ ମସଲା ସବୁ ଲାଗିଛି ତାକୁ ପାଣି କରି ନେଇଗଲି। ମୁଁ ଏଠି ଗୋଟେ ଟମାଟୋର ଅଧା କାଟିକରି ୟାକୁ ମସଲା ସାଥିରେ ନେଇଛି, କାରଣ ମୁଁ ଗୋଟେ ଟମାଟୋ ପ୍ରଥମରୁ ମସଲାରେ ବାଟି ସାରିଛି। ଏଠି ହଳଦୀ ମୁଁ 1.5 ଚାମଚ ନେଇଛି। ଧନିଆ ଗୁଣ୍ଡକୁ ମୁଁ ନେଉଛି। ଯଦି ଆପଣ ଗୋଟା ଧନିଆ ଗ୍ରାଇଣ୍ଡିଙ୍ଗ କରିବେ ମସଲା ସହିତ, ତେବେ ଆପଣ ଗୁଣ୍ଡ ସ୍କିପ୍ କରିପାରିବେ। ଏଠି ମୁଁ ଲଙ୍କା ଗୁଣ୍ଡ ନେଉଛି, କାରଣ ମୁଁ କଞ୍ଚା ଲଙ୍କା ବାଟିଛି, ସେଥିପାଇଁ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ନେଇଛି। ସବୁ ମୋର 1.5 ଚାମଚ ଲେଖାଏଁ ନେଇଛି। ଦେଖନ୍ତୁ ମୋ ମସଲା ହେଇଗଲା। ଏବେ ମୁଁ ୟାକୁ ଗୋଟେ ଗିନାକୁ କାଢ଼ି ନେବି। ଦେଖନ୍ତୁ ମୁଁ ଗୋଟେ ପ୍ୟାକେଟ୍ ଛତୁ ଅଲରେଡ଼ି କାଟି ସାରିଛି। ମୋର 200 ଗ୍ରାମର ଗୋଟେ ପ୍ୟାକେଟ୍, ତ ଟୋଟାଲ୍ ମୁଁ ଏଠି 400 ଗ୍ରାମ ଛତୁ ୟୁଜ୍ କରୁଛି। ମୋର ଟିକେ ବଡ଼ ବଡ଼ ଛତୁ ଅଛି, ସେଥିପାଇଁ ଟିକେ ଅଧିକ ଜଣାପଡ଼ୁଛି। ଦେଖନ୍ତୁ ମୁଁ ଏବେ ଆଳୁ ଆପଣଙ୍କୁ କାଟିକରି ଦେଖାଇ ଦେଉଛି। ମୁଁ ଆଳୁକୁ ଚୋପା ଛଡ଼େଇ ନେଇଯାଇଛି। ମୁଁ ୟାକୁ ଛୋଟ ପିସ୍ରେ କାଟି ନେଉଛି। ମୁଁ ଆଳୁ କାଟି ସାରିଲା ପରେ ଆପଣଙ୍କୁ ଛତୁ କାଟିବାର ପ୍ରୋସେସଟା ଦେଖେଇବି, କେମିତି ସଫା କରି ଆପଣ ଛତୁକୁ କାଟିବେ। ତ ମୁଁ ଆଳୁକୁ ଚୋପା ଛଡ଼େଇଛି, କାରଣ ଚୋପା ଛଡ଼େଇଲେ ଟିକେ ଆଳୁର ସ୍ୱାଦ ଛତୁ ସହିତ ଭଲରେ ଆସିଥାଏ। ଦେଖନ୍ତୁ ଆମେ ଏମିତି ତାର ଉପରପ୍ରସ୍ତ ଯେଉଁଟା ଅଛି ସେ ମଳିଆ ଅଂଶଟାକୁ ଆମେ କାଢ଼ିଦେବା, କାରଣ ନ କାଢ଼ିଲେ ସେଥିରେ ଟିକେ ଛତୁର ସ୍ମେଲ୍ ଗୋଟେ ଥାଏ ନା ଆମର, ସେ ସ୍ମେଲ୍ଟା ଟିକେ ଅଧିକ ମାତ୍ରାରେ ଆସିଥାଏ। ସେଥିପାଇଁ ଆମେ ଉପର ଚୋପାକୁ ଟିକେ ଭଲରେ ଛଡ଼େଇ ଦେଲେ କମ୍ ସ୍ମେଲ୍ ଆସିଥାଏ। ଦେଖନ୍ତୁ ଏଥିରେ କମ୍ କଳା ଅଛି, ସେଥିପାଇଁ ୟାକୁ ଆମେ ସେମିତି କାଟିକିନା ନେଇଯିବା। କିନ୍ତୁ ଗୋଟେ ଗୋଟେ ଛତୁର ଭିତରେ ଟିକେ ଅଧିକ ଡାର୍କ ଟାଇପ୍ର କଳା ଅଂଶ ଥାଏ, ତ ଆପଣ ତାକୁ ସଫା କରି କାଢ଼ି ନେବେ। ମୁଁ ୟାକୁ ହଳଦୀ ପାଣିରେ ବତୁରାଉନି, କାରଣ ଏଥିରେ ତ ପୋକ ନଥାଏ। ତ ମୁଁ ୟାକୁ ସାଧା ପାଣିରେ ଭଲରେ ମନ୍ଥି କରି ତାକୁ ଧୋଇ ନେଇଯିବି ଆମର ତରକାରୀ କରିବା ପାଇଁ। ମୁଁ ଏଠି 2 ଥର ପାଣି ୟୁଜ୍ କରିଛି। ଗୋଟେ ଥର ମୁଁ ପ୍ରଥମ ପାଣିରେ ଧୋଇ କରି ନେଇଯାଇଥିଲି, ଏବେ ୟାକୁ ମୁଁ ତରକାରୀ ପାଇଁ ନେଇଯିବି। ଦେଖନ୍ତୁ ମୋ କଡ଼େଇ ଗରମ ହେଇଗଲା। ଏବେ ମୁଁ ଏଥିରେ ଆଳୁକୁ ପକାଇ ତାକୁ ଟିକେ ହାଲକା ସିଝିବା ଭଳି ହାଲକା ଚଲେଇ ତାକୁ ଏବେ ମୁଁ ଢାଙ୍କି ଦେବି ସିଝିବା ପାଇଁ। କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମୋର ଆଳୁ ହାଲକା ସିଝି ଆସିଲା। ଏବେ ମୁଁ ଏଥିରେ ଟିକେ ଭଲରେ ଭାଜି ଦେଲା ପରେ ଏଥିରେ ମୁଁ ଛତୁକୁ ନେଇଯିବି। ଆମେ ଛତୁକୁ ଟିକେ ତେଲରେ ଆଳୁ ସହିତ ଭାଜି ଦେଲେ ତାର ସେ ଛତୁ ସ୍ମେଲ୍ଟା ମାନେ ଆସିନଥାଏ, ଆଉ ଛତୁ ବହୁତ ଟେଷ୍ଟି ଲାଗିଥାଏ। ମସଲାକୁ ତ ଆମେ ପ୍ରଥମରୁ ହିଁ ତାକୁ କଷି କରି ରଖିଦେଇଛନ୍ତି, ତ ମୁଁ
ଏବେ ୟାକୁ ଟିକେ ହାଲକା ଘୋଡ଼େଇ ଦେବି। ଟିକେ ସିଝି ଆସିଲା ପରେ ଏଥିରେ ମୁଁ ମସଲା ପକାଇବି। ଦେଖନ୍ତୁ ମୋର ସିଝି ଆସିଲା। ମୁଁ ୟାକୁ 10 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ଏଥିରେ ଆମର ଯେଉଁ ମସଲାକୁ ଆମେ ରଖିଛନ୍ତି ଗିନାରେ, ତାକୁ ଏବେ ଆମେ ଏଥିରେ ପକାଇ ଭଲରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ଚଲେଇ ଦେଉଥିବା ପାଣି ମରିବା ପର୍ଯ୍ୟନ୍ତ। ମୁଁ ମୋ କଡ଼େଇରେ ଯେଉଁ ମସଲା ଲାଗିଥିଲା ସେଥିରେ ପାଣି ଦେଇ ତାକୁ ସେଇ ମସଲାରେ ନେଇଯାଇଥିଲି, ସେଥିପାଇଁ ମୋର ମସଲା ଟିକେ ପତଳା ଥିଲା। ଏବେ ଆମେ ଏଥିରେ ଲୁଣ ସ୍ୱାଦ ଅନୁସାରେ ମିଶାଇଦେବା। ଦେଖନ୍ତୁ ମୁଁ ଏଠି ସ୍ୱାଦ ଅନୁସାରେ ନେଇଛି, କାରଣ ଏଥିରେ ମୋର ପାଣି ଅଛି ତ ଅଧିକ ନେଲେ ଲୁଣିଆ ହେଇଯିବ। ସେଥିପାଇଁ ମୁଁ ଏଠି ମୋର ସ୍ୱାଦ ଅନୁସାରେ ଲୁଣ ନେଇଛି। ଛତୁରେ ପାଣି ବେଶୀ ଲାଗିନଥାଏ, କାରଣ ଛତୁକୁ ଆମେ ଭାଜିଲା ବେଳେ ଛତୁରୁ ହିଁ ପାଣି ବାହାରିଥାଏ। ଦେଖନ୍ତୁ କେତେ ପାଣି ସିଏ ଛତୁରୁ ବାହାରିଛି, କାରଣ ଆମେ ଯେଉଁ ଧୋଇଥାନ୍ତି ସେ ଛତୁ ପାଣିକୁ ପିଇ ନେଇଥାଏ, ଆଉ ତାକୁ ଆମେ ଭାଜିଲା ବେଳେ ସେ ପାଣି ବାହାରିଥାଏ। ଦେଖନ୍ତୁ ଏବେ ମୁଁ ଦେଖୁଛି ପାଣି ହାଲକା ଶୁଖି ଆସିଲା ନା। ମୁଁ ସେ ମସଲାରେ ଯାହା ସେ କଡ଼େଇରୁ ପାଣିଟା ଆମର ଧୋଇ କରି ସେ ମସଲାରେ ନେଇଯାଇଥିଲି, ଆଉ ବାକି ଆମର ପାଣି ସବୁ ଛତୁରୁ ବାହାରିଥିଲା। ଦେଖନ୍ତୁ ସେ ଆଳୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ଆଉ ସେ ଆଳୁରେ ମଧ୍ୟ ଛତୁର ସ୍ୱାଦ ପୁରା ମିଶି ଯାଇଥାଏ, ତ ସେ ବହୁତ ସ୍ୱାଦିଆ ହେଇଯାଇଥାଏ। ଦେଖନ୍ତୁ ମୁଁ ତାକୁ ତ ଏବେ ଏଇ ଷ୍ଟେଜରେ ହିଁ ଛତୁକୁ ରଖିବି। ମୁଁ ଆପଣଙ୍କୁ ଛତୁ କାଢ଼ିକିନା ଦେଖାଉଛି। ମୁଁ ଛତୁକୁ କାଢ଼ି ସାରିଲା ପରେ ଆପଣଙ୍କୁ ଦେଖାଉଛି ଆମର ତରକାରୀ କେମିତି ହେଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ ଆମ ଛତୁର ଲୁକ୍ କେମିତି ଆସିଛି। ଆକ୍ଚୁଆଲି ଇଏକୁ ଆମେ ରୁଟି ସହିତ କିମ୍ବା ପରଠା ସହିତ, ଏତାକି ଆମେ ଭାତ ସହିତ ମଧ୍ୟ ନେଇପାରିବା। ଇଏ ବହୁତ ସ୍ୱାଦ ଲାଗିଥାଏ। ଥରେ ଏଇ ପ୍ରୋସେସ୍ରେ ଆପଣମାନେ ବନେଇକିନା ଟ୍ରାଏ କରନ୍ତୁ, କାରଣ ଏହାକୁ ଆମେ ବିନା ପିଆଜ ରସୁଣ ଦିନ ମଧ୍ୟ ଖାଇପାରିବା। ବାଏ।